ଆଜି ଭାରତର କୋଣ ଅନୁକୋଣରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ପବିତ୍ର ଦିନରେ ରାଇରଙ୍ଗପୁର ସହରସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ବାମନଘାଟୀ ପ୍ରେସ୍ କ୍ଲବ ସଭାପତି ମନୋରଞ୍ଜନ ତିରିଆଙ୍କ ସଭାପତିତ୍ୱରେ ବିଶ୍ୱ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ, ମୁଖ୍ୟ ବକ୍ତା ପାର୍ଥ ସାରଥୀ କବି, ସମ୍ମାନିତ ଅତିଥି ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ବରିଷ୍ଠ ସାମ୍ବାଦିକ ଶରତ ଦାସ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ ଶ୍ରମିକ ଭଳି ଲୋକମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିଥାନ୍ତି, କିନ୍ତୁ ଘୋର ପରିତାପର କଥା, ସାମ୍ବାଦିକମାନଙ୍କର ଗଣନା ସରକାର ଏଯାବତ୍ କରିପାରିନାହାନ୍ତି। ସରକାର 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେଲେ, ମାତ୍ର ଏହାକୁ 5 ଲକ୍ଷ ଟଙ୍କା କରିବା ପାଇଁ ମନ୍ତବ୍ୟ ଦେଇଥିଲେ ତଥା ସାମ୍ବାଦିକମାନଙ୍କର ଆଗାମୀ ଭବିଷ୍ୟତ କିପରି ଉନ୍ନତିକର ହେବ, ବିଶ୍ଳେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅବସରରେ 52 ୟୁନିଟ୍ ରକ୍ତଦାତା ଗତିକୃଷ୍ଣ ମହାନ୍ତଙ୍କୁ ଅତିଥିବୃନ୍ଦ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏଥିରେ ବାମନଘାଟୀ ପ୍ରେସ୍ କ୍ଲବ ସଦସ୍ୟମାନଙ୍କ ମଧ୍ୟରେ ଅକ୍ଷୟ କୁମାର ବିଶ୍ୱାଳ, ମେଘନାଥ ସାହା, ଜିତେନ୍ଦ୍ର ଅଗ୍ରୱାଲ, ସୁଜିତ ପଟ୍ଟନାୟକ, ନିରୋଜ କୁମାର ସାହୁ, ମଧୁସୂଦନ ଦାସ, ଶଙ୍କର ମହାନ୍ତ, ସୁଭାଷ ଚନ୍ଦ୍ର ପାତ୍ର, ପ୍ରଭାସ ଦାସ, ସଞ୍ଜୟ କୁମାର ମହାକୁଡ଼, ବିନୟ ଗିରି, ଲକ୍ଷ୍ମଣ ମାଣ୍ଡି, ଅନୱାର ହୁସେନ ଓ ଶ୍ୟାମଳେନ୍ଦୁ ପରିଡ଼ା ପ୍ରମୁଖଙ୍କ ସହିତ ଉକ୍ତ ସଭାକୁ ଲଳିତ କୁମାର ମହାନ୍ତ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଜ୍ୟୋତିରଞ୍ଜନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।